ସତ୍ୟଂ ବ୍ରୁୟାତ୍ ଦ୍ୱିତୀୟ ଭାଗ ଅଧୀନ ଆପଣଙ୍କର ଚିରୋପକୃତ ହୋଇ ରହିବ। ଥରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତ ଟିକେ କଟିଯାଇ ରକ୍ତ ବାହାରିବା ସମୟରେ ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀ କାନିକୁ ଚିରି ପକାଇ ବାନ୍ଧି ଦେଇଥିବାରୁ ପ୍ରଭୁ କୃତଜ୍ଞତା ସ୍ୱରୂପ ତାଙ୍କର ଲଜ୍ଜାଜନକ ବସ୍ତ୍ରହରଣ ସମୟରେ ଅନ୍ୟରୁ ଏପରି ଲକ୍ଷ ଲକ୍ଷ ଶାଢ଼ୀ ଯୋଗାଇଥିଲେ ଯେ ଦୁଃଶାସନଙ୍କ ପକ୍ଷରେ ତାକୁ ଉଲ୍ଲଗ୍ନ କରିବା ଅସମ୍ଭବ ହୋଇପଡ଼ିଲା। ମହାଯୋଦ୍ଧା ଦାନବୀର କର୍ଣ୍ଣ ବନ୍ଧୁ ଦୁର୍ଯ୍ୟୋଧନଙ୍କ ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରିବାକୁ ଯାଇ ମାତା କୁନ୍ତୀଙ୍କ ଅନୁରୋଧକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ ଓ ପାଣ୍ଡବମାନଙ୍କ ବିରୋଧରେ ମହାସଂଗ୍ରାମରେ ଅବତୀର୍ଣ୍ଣ ହୋଇଥିଲେ। ନ୍ୟାୟ ଓ ଅନ୍ୟାୟ ଅପେକ୍ଷା ସେ କୃତଜ୍ଞତାକୁ ହିଁ ଅଧିକ ପ୍ରାଧାନ୍ୟ ଦେଇଥିଲେ। ତ୍ରେତା ଯୁଗରେ ବାନର ରାଜା ସୁଗ୍ରୀବ ପ୍ରଭୁ ରାମଚନ୍ଦ୍ରଙ୍କର ସାହାଯ୍ୟ ପ୍ରତି କୃତଜ୍ଞତା ଜ୍ଞାପନ କରି ନିଜର ପ୍ରଧାନ ସେନାପତି ସମେତ ସମସ୍ତ ସୈନ୍ୟ ସାମନ୍ତଙ୍କୁ ତାଙ୍କ ସେବାରେ ସମର୍ପଣ କରିଦେଇଥିଲେ ଓ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସେବାରେ ନିଜକୁ ନିୟୋଗ କରିଥିଲେ। ଦୁଃଖର କଥା, ଆଜିର ସମାଜରେ ଏହିପରି କୃତଜ୍ଞତାର ଉଦାହରଣ କ୍ୱଚିତ ମିଳିଥାଏ। କୃତଜ୍ଞତା ତ ଦୂରର କଥା, ଯାହାର ଖାଇବ ତାର ଦୁଇପଦ ପ୍ରଶଂସା କରିବା ପରିବର୍ତ୍ତେ କଟୁ କଥାଟିମାନ କହି ତାର ଅପବାଦ କରିବା ହେଉଛି ଆଧୁନିକ ଯୁଗର ଏକ ପ୍ରମୁଖ ଲକ୍ଷଣ। ଆମ ଗାଁରେ ବାଞ୍ଛାନିଧି ବୋଲି ଅତି ଗରିବ ଲୋକଟିଏ ଥାଏ। ତା ଘରେ ଦୁଇ ଓଳି ପେଟ ପୂରେଇ ଖାଇବା ପାଇଁ ବ୍ୟବସ୍ଥା ନଥାଏ, ତେଣୁ ସେ ମାଗି ଯାଚି ତା ଘରେ ଖାଇଥାଏ। ସେ ଖାଇସାରି ଫେରିଲା ବେଳେ ତାକୁ ବାଟରେ କିଏ ଯଦି ପଚାରେ, ଆରେ ବାଞ୍ଛା, କ'ଣ ଖବର, ଆଜି କେଉଁଠି ଭୋଜନ ହେଲା, ସେ କ'ଣ ଉତ୍ତର ଦିଏ ଶୁଣନ୍ତୁ, ଆଜି ଅମୁକ ବାବୁଙ୍କ ଘରେ ଖାଇଲି ଯେ, ହେଲେ ଭାଇ କ'ଣ କହିବି, ଖାଇକି ବଡ଼ ଭୁଲ କଲି। ଚାଉଳ ଗୁଡ଼ାକ ଏମିତି ଟାଣ ଥିଲା ଯେ ଦାନ୍ତରେ ଚୋବେଇ ଚୋବେଇ ଖାଇବାକୁ ପଡ଼ୁଥିଲା। ଆଳୁ ଗୁଡ଼ାକ କଥା ନ କହିବା ଭଲ, ଆଦୌ ସିଝି ନଥିଲା। ନିହାତି ଚୋଖାଟିଏ, ଗୋଟିଏ ମାତ୍ର ତରକାରୀ ଆଉ ଟିକେ ଆମ୍ବୁଲ ଖଟା, ଏଥିରେ କ'ଣ ପେଟ ପୂରେ କି ହୋ? ଦବ ଯଦି ଭଲ କି ଦିଅ, ନହେଲେ ନାହିଁ। ହଉ ଛାଡ଼, ଖାଇ ତ ସାରିଲେଣି, ଯାଉଛି ଘରକୁ ଟିକେ ବିଶ୍ରାମ ନେବି। ପେଟଟା କାହିଁକି କାଟି ହେଲାଣି, କ'ଣ ଗୁଡ଼ାଏ ଖାଇବାକୁ ଦେଲା କିଏ ଜାଣି। ଆଜ୍ଞା, ଥରେ ଭାବିକି ଦେଖନ୍ତୁ ତ, ଇଆଡ଼େ ଘରେ ଖାଇବାକୁ ନାହିଁ, 2 ଦିନ ହେଲା ଖାଡ଼ା ଉପାସ, ସେଥିରେ ପୁଣି ଦାତା ଓ ଅନ୍ନର ଅବଗୁଣ ବର୍ଣ୍ଣନା କରାଯାଇଛି। ଏହା କୃତଜ୍ଞତା ନୁହେଁ ତ ଆଉ କ'ଣ? ବୋହୂଟିଏ ଶାଶୁର ମନ ନେଇ ସେବା କରୁଛି, ସକାଳୁ ସଞ୍ଜ ଯାଏ ଖଟୁଛି, ରାତି ନ ପାହୁଣୁ ଖଟରୁ ଉଠି ଚା ଜଳଖିଆଠୁ ନେଇ ଦିନଯାକ ଯାବତୀୟ ରୋଷେଇ ଓ ଘର କାମ କରୁଛି। ଶାଶୁ ବୁଢ଼ୀର ମୁଣ୍ଡ ବଥେଇଲା ବେଳେ ଅମୃତାଞ୍ଜନଠୁ ନେଇ ଦେହ ମୁଣ୍ଡ ଦରଜ ହେବା ବେଳେ ଗରମ ପାଣି ସେକ ଦେଇ ସେବା ଶୁଶ୍ରୂଷା କରୁଛି। ତଥାପି ଶାଶୁ ତାର ଅବଗୁଣ ଗାଇ ବୁଲୁଛି। ଦିନେ ଏମିତି ଜଣେ ଶାଶୁକୁ ମୁଁ ପଚାରିଲି, ମାଉସୀ, ତୋ ବୋହୂ ତ ତୋର ଏତେ ସେବା କରୁଛି, ଆଉ ତୁ ତାର ଏତେ ନିନ୍ଦା କାହିଁକି କରୁଛୁ? ବୁଢ଼ୀ କ'ଣ ଉତ୍ତର ଦେଲା ଜାଣନ୍ତି? ଆରେ ପୁଅ, ତୁ ଯାହା କହୁଛୁ ସତ ଯେ, ହେଲେ ମୁଁ ପରା ଶାଶୁ, ବୋହୂର ନିନ୍ଦା କରିବିନି କ'ଣ ଆଉ ପ୍ରଶଂସା କରିବି? ଗାଁ ମାଇକିନିଆ ମାନେ ମୋତେ କ'ଣ କହିବେ? ଏ କଥା ଶୁଣି ମୋତେ ଲାଗିଲା ଯେ ଶାଶୁର ଅର୍ଥ ହେଉଛି ବୋହୂର ନିନ୍ଦା କରିବା। ଏହା ଅନିବାର୍ଯ୍ୟ। ପାଠଗଣ, ଏହା ହେଉଛି ବର୍ତ୍ତମାନ ଯୁଗର ଲକ୍ଷଣ। ଏଠି ନିନ୍ଦା ଅନିବାର୍ଯ୍ୟ। ଏଠି କେହି କାହାର ପ୍ରଶଂସା କରନ୍ତି ନାହିଁ। ଊଣା ଅଧିକେ ସମସ୍ତେ ଏଠି ନିନ୍ଦା କରିବାରେ ବ୍ୟସ୍ତ ଥାଆନ୍ତି। ମାଲିକ ଚାକରକୁ ଯେତେ ଭଲରେ ରଖିଲେ ବି ଚାକର ତାଙ୍କର ନିନ୍ଦା କରୁଥିବ। ସକାଳୁ ସଞ୍ଜ ଯାଏ ମଣିଷ ଏଠି ଖଟି ଖଟି ମଲାଣି। ଦରମା ଦେଲା ବେଳକୁ 3 ବର୍ଷ ତଳେ ଯାହା ଥିଲା ଆଜି ସେଇଆ, ସେଥିରେ ପୁଣି ଆଜି ନାହିଁ କାଲି ଆ, କାଲି ନାହିଁ ପରଦିନ ଆ। କ'ଣ କରିବି କହିଲେ? ଏଣେ ଚାକର ମାଲିକର ଯେତେ ସେବା କରୁଥିଲେ ବି ମାଲିକ ତାର ନିନ୍ଦା କରୁଥିବ। ଦେଖ ହେ, ଖାଇବାକୁ ପାଉନଥିଲା, ଏବେ ଚେର ଲାଗିବାରୁ କେମିତି କଥାବାର୍ତ୍ତା କରୁଛି। ବାପ କହୁଛି ପୁଅଟା କଳାଙ୍ଗାର ହୋଇଗଲା, ଏତେ ପାଠ ପଢ଼େଇଲି, ଜମି ଜମା ସବୁ ୟା ପାଇଁ ବିକିଦେଲି, ଆଉ ଇଏ ଆଜି ମାଇକିନିଆ କଥାରେ ପଡ଼ି ମୋତେ ନାଲି ଆଖି ଦେଖାଉଛି। ପୁଅ କହୁଛି ବାପା କିଛି ବୁଝୁନାହାନ୍ତି, ଯୁଗ ଯାଇ କେଉଁଠି ପହଞ୍ଚିଲାଣି,
ଆଉ ଇଏ ସେ ପୁରୁଣା କଥାକୁ ଧରି ବସିଛନ୍ତି। ସ୍ୱାମୀ କହୁଛି ଆମେ ଏତେ ଖଟୁଛୁ, ଇଏ କ'ଣ ବୁଝୁଛନ୍ତି? ଘରେ ଆସି ଚା କପଟେ ପାଇଁ ବି ଅଧା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ସ୍ତ୍ରୀ କହୁଛି ମୋତେ ଘରେ ମରିବାକୁ ଫୁର୍ସତ ନାହିଁ, କାମ କରି କରି ମରିଗଲେ ବି ଇଏ ଆହା ଟିକେ କହିବେ ନାହିଁ। ମଶାଣିକୁ ଯିବା ପୂର୍ବରୁ ବି କହିବେ ତୁ ଯୁଆଡ଼େ ଯାଉଛୁ ଯା, ମୋତେ ଟିକେ ଚା ଦେଇକି ଯା। ଭାଇ ନିଜର ପେଟରୁ କାଟି ଭଉଣୀ ଘରକୁ ଭାର ପଠାଉଛି, ଭଉଣୀ ତାକୁ ଦେଖି ନାକ ଟେକୁଛି। ଭଣଜା ଭାଣିଜୀଙ୍କ କଥା ଛାଡ଼, ମାମୁଁ ଏ ଶସ୍ତା ଡ୍ରେସ୍ ଗୁଡ଼ାକ କାହିଁକି ପଠାଉଛନ୍ତି ଯେ? ଆଗକୁ କହିଦେ ଆମକୁ ଟଙ୍କା ପଠାଇଦେବେ, ଆମେ ଆମର କିଣିନେବୁ। ପଡ଼ୋଶୀଙ୍କଠୁ ତ ପ୍ରଶଂସା ଆଶା କରିବା ବୃଥା, ସେ ତ ଆପଣଙ୍କର ଜନ୍ମରୁ ହିଁ ଶତ୍ରୁ। ପୃଥିବୀରେ ଖୁବ୍ କମ୍ ବ୍ୟକ୍ତି ମିଳିବେ ଯେଉଁମାନେ ତାଙ୍କ ପଡ଼ୋଶୀଙ୍କୁ ପ୍ରଶଂସା କରୁଥିବେ। ବର୍ତ୍ତମାନ ପ୍ରଶ୍ନ ଉଠେ, ଆଜି ଆମ ସମାଜରେ ପ୍ରଶଂସା କରିବାରେ ଓ କୃତଜ୍ଞତା ଜ୍ଞାପନ କରିବାରେ ଏତେ କାର୍ପଣ୍ୟ କାହିଁକି? ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଧରନ୍ତୁ ଆପଣ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଅନେକ ଜନକଲ୍ୟାଣକାରୀ କାର୍ଯ୍ୟରେ ଜଡ଼ିତ ଅଛନ୍ତି। ପ୍ରତ୍ୟହ ଆପଣଙ୍କର ଏହିପରି କାର୍ଯ୍ୟକଳାପ ବିଭିନ୍ନ ଖବରକାଗଜମାନଙ୍କରେ ପ୍ରକାଶିତ ହେଉଛି। ଦେଖିବେ ଆପଣଙ୍କୁ ଖୁବ୍ କମ୍ ବନ୍ଧୁ ଫୋନ୍ କରି ଏ ବିଷୟରେ ବଧେଇ ଜଣାଇବେ। ପରସ୍ପର ଚର୍ଚ୍ଚା କରିବା ତ ଦୂରର କଥା, ଜଣେ ଜାଣିଥିଲେ ବି ଅନ୍ୟ ଜଣକୁ କହିବ ନାହିଁ। କିନ୍ତୁ ଯଦି ଦିନେ କେଉଁ ଅନାମଧେୟ କାଗଜର 10ମ ପୃଷ୍ଠାର ଶେଷ ଭାଗକୁ ଆପଣଙ୍କ ବିଷୟରେ କିଛି ନକାରାତ୍ମକ କଥା ପ୍ରକାଶ ପାଇଯିବ, ତେବେ ଦେଖିବେ ତା ବାସିଦିନ ପୃଥିବୀଯାକ ଲୋକ ଆପଣଙ୍କର ଚର୍ଚ୍ଚା କରୁଥିବେ। ଚାରିଆଡ଼େ ଡିବି ଡିବି ହୋଇ ଖାଲି ସେଇ କଥା ବାଜୁଥିବ। ଆରେ ତା କଥା ଶୁଣିଲୁଣି, ଆଜି ପରା ଅମୁକ କାଗଜରେ ବାହାରିଛି। ଶୁଣିଲା ଲୋକ ବି ଘରକୁ ଯାଇ ରଦି କାଗଜ ଭିତରୁ ତାକୁ ଖୋଜି ଖୋଜି ବାହାର କରି ପଢ଼ିବାକୁ ଲାଗିବେ। ଆଜି ଆମ ସମାଜରେ ଅନେକ କଳଙ୍କିତ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କ ଶେଷ ଜୀବନରେ ଭୁଲ ବୁଝିପାରି ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣ ଟିକେ ତାକୁ ପ୍ରଶଂସା କରି ସ୍ୱାଗତ କରିଦେବେ, ତେବେ ଦେଖିବେ ଅନେକଙ୍କର ପ୍ରତିକ୍ରିୟା, ଆରେ ସେଇଟା ଗୋଟେ ବିରାଡ଼ି ବୈଷ୍ଣବଟିଏ, 100 ମୂଷା ଖାଇ ଏବେ ହଜ କରିବାକୁ ବସିଛି। ମୋର କହିବା କଥା ହେଲା, ହଉ ହେଲା, ବିରାଡ଼ିଟିଏ ବୈଷ୍ଣବ ହେଲେ କ୍ଷତି କ'ଣ? 100 ମୂଷା ଖାଇ ଏବେ ଯଦି ନିରାମିଷାଶୀ ହେବାକୁ ଇଚ୍ଛା କରୁଛି, ସେଥିରେ ତାକୁ ପ୍ରଶଂସା କରିବା ଉଚିତ ନୁହେଁ କି? କମ୍ ସେ କମ୍ ବର୍ତ୍ତମାନ ତ ଆଉ ମୂଷା ଖାଉନାହିଁ। ଦିପଦ ତା ପାଇଁ ଭଲ କଥା କହିଦେଲେ ଅସୁବିଧା କ'ଣ ହେଉଛି? ମିଠା ମିଠା ପ୍ରଶଂସା ଓ କୃତଜ୍ଞତା ଉପରେ ଗୋଟିଏ ଛୋଟିଆ କାହାଣୀ କହୁଛି। ଭିକାରୀଟିଏ ରାସ୍ତା ଉପରେ ଛିଡ଼ା ହୋଇ ଭିକ ମାଗୁଥିଲା। ଦେହରେ ଖଣ୍ଡେ ଗାମୁଛା ବ୍ୟତୀତ ଆଉ କିଛି ନଥିଲା। ଶୀତରେ ଥରହର ହେଉଥିଲା। ଦାନ୍ତଗୁଡ଼ିକ ଥଣ୍ଡାରେ ଏମିତି ଚିପି ହୋଇଯାଉଥିଲା ଯେ ପାଟି ଖୋଲି ଭିକ ମାଗିବାକୁ ବି ସମର୍ଥ ହୋଇପାରୁନଥିଲା। ଏହି ସମୟରେ ଜଣେ ଦୟାଳୁ ବ୍ୟକ୍ତି ସେଇ ବାଟ ଦେଇ ଯାଉଥିଲେ। ଭିକାରୀଟି ତାଙ୍କୁ ଦେଖି କେବଳ ତାର ହାତ ଯୋଡ଼ିକ କିଛି ପାଇବା ଆଶାରେ ବଢ଼େଇ ଦେଲା। ଶୀତରେ ପାଟି ତ ଖନି ମାରି ଯାଉଛି, ଆଉ କହିବ ବା କ'ଣ? କେବଳ ଆଖି ଯୋଡ଼ିକରେ ଆକୁଳ ନିବେଦନ କରି କିଛି ମାଗିବାକୁ ଚେଷ୍ଟା କଲା। ଦୟାଳୁ ବ୍ୟକ୍ତି ଜଣକ ଭିକାରୀର ଏ ଅବସ୍ଥା ଦେଖି ବ୍ୟସ୍ତ ହୋଇପଡ଼ିଲେ। ସେ ଜାଣିପାରିଲେ ଯେ ଭିକାରୀଟି ଯେଉଁଭଳି ଶୀତରେ ଥରୁଛି, ସେ ଆଉ ବେଶୀ ସମୟ ବଞ୍ଚିବ ନାହିଁ। ତେଣୁ ତାକୁ କିଛି ଦେବା ପାଇଁ ପକେଟ ଅଣ୍ଡାଳିବାରୁ ଜାଣିପାରିଲେ ଯେ ସେ ତାଙ୍କ ମନି ପର୍ସଟା ଆଣିବାକୁ ଭୁଲି ଯାଇଛନ୍ତି। ଅତିଶୟ ଦୁଃଖ ଓ ମନି ପର୍ସଟା ଭୁଲିଯିବାର ଗ୍ଲାନିରେ ସେ ଭାଙ୍ଗି ପଡ଼ିଲେ। କ'ଣ କରିବେ କିଛି ସ୍ଥିର କରିପାରିଲେ ନାହିଁ। ତେଣୁ ସେ ଭିକାରୀଟିକୁ କୁଣ୍ଢେଇ ପକାଇଲେ ଆଉ କହିଲେ, ଭାଇ, ମୁଁ ତୋତେ ଏଇ ଅସମୟରେ କିଛି ସାହାଯ୍ୟ କରିପାରୁନାହିଁ, ମୋତେ କ୍ଷମା କରିଦେ। ଏତିକି କହିଲା ବେଳକୁ 2-4 ଟୋପା ଲୁହ ତାଙ୍କ ଆଖିରୁ ଖସି ଭିକାରୀ ଉପରେ ପଡ଼ିଗଲା। ଗଭୀର ଆଶ୍ଲେଷ ଓ ଲୁହର ଉଷ୍ମତାର ସ୍ପର୍ଶରେ ମୃତପ୍ରାୟ ଭିକାରୀ ଜଣକ ଜୀବନ୍ତ ହୋଇ ଉଠିଲା ଆଉ କହିଲା, ଆଜ୍ଞା, ମୁଁ ଆପଣଙ୍କର ଏ ଉପକାର ଜୀବନରେ ଭୁଲି ପାରିବି ନାହିଁ। ଆପଣ ମୋତେ କୁଣ୍ଢେଇ ପକାଇଥିବାରୁ ଆପଣଙ୍କ ଶରୀରର ସ୍ପର୍ଶ ଓ 2-4 ଟୋପା ଲୁହର ଉଷ୍ମତା ହିଁ ମୋତେ ବର୍ତ୍ତମାନ ଜୀବନଦାନ କରିଛି। 2ଟି ଚାରଣୀ କିମ୍ବା ଆଠଣି ବଦଳରେ ଆପଣ ମୋତେ ମୋର ଏକ ନୂତନ ଜୀବନ ଦେଇଛନ୍ତି। ମୁଁ ଆପଣଙ୍କର ଏ ଭିକ୍ଷା ଭୁଲି ପାରିବି ନାହିଁ। ମୁଁ ଆପଣଙ୍କ ପାଖରେ
ଚିରକୃତଜ୍ଞ ହୋଇ ରହିବେ। ପାଠକଗଣ ମନେ ପକାନ୍ତୁ, ପିଲାଦିନେ ପତ୍ର ଲିଖନ ଶିଖିଲା ବେଳେ ଅନେକ ଥର ସାର୍ ଆପଣଙ୍କୁ ବତେଇଥିଲେ ଶେଷ ଧାଡ଼ିରେ ଲେଖିବାକୁ ଅଧୀନ ଆପଣଙ୍କର ଚିରୋପକୃତ ହୋଇ ରହିବ। ଆଜି ସେଇ ଧାଡ଼ିଟିକୁ ମନେ ପକାଇ ଚିଠିଟିଏ ଭଗବାନଙ୍କ ପାଖକୁ ଲେଖନ୍ତୁ। ଚିଠିଟିଏ ଆପଣଙ୍କ ମା ବାପାଙ୍କ ପାଖକୁ ଲେଖନ୍ତୁ। ଜୀବନରେ ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିଛନ୍ତି ସମସ୍ତଙ୍କୁ ମନେ ପକାଇ ଲେଖନ୍ତୁ। ସୂର୍ଯ୍ୟ, ଚନ୍ଦ୍ର, ପୃଥ୍ୱୀ, ଜଳ, ବାୟୁ, ଅଗ୍ନି ଓ ଆକାଶଙ୍କ ପାଖକୁ ଲେଖନ୍ତୁ। ସବୁ ଚିଠିର ଶେଷ ଧାଡ଼ିରେ ଲେଖନ୍ତୁ, ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ମୁଁ ଆପଣଙ୍କ ଋଣ ଜୀବନରେ ଶୁଝିପାରିବି ନାହିଁ। ଅଧୀନ ଆପଣଙ୍କର ଚିରୋପକୃତ ହୋଇ ରହିବ। ସମାପ୍ତ।